ଆମେ ଉଠି ସାରିଛୁ ବର୍ତ୍ତମାନ। ଦେଖନ୍ତୁ ସକାଳର ଆମ ପରିବେଶର ଏଇ ସେ ବିଲ୍ଡିଂ ପଛରେ ହେଉଛି ହରିଶଙ୍କର, ସେଇଟା ହେଉଛି ହରିଶଙ୍କର ଆଉଟପୋଷ୍ଟ ବଲାଙ୍ଗୀର। ଏଇଠି ହେଉଛି ପାନ୍ଥ ନିବାସ, ଦେଖିପାରୁଥିବେ ଏହାର ପରିବେଶ। ସେ ସାଇଡ଼୍ରେ ମୋ ଗାଡ଼ି ଥୁଆ ହୋଇଛି। ଆମେ ବର୍ତ୍ତମାନ ଅଛୁ ହରିଶଙ୍କର ମନ୍ଦିର ଉପରେ, କିନ୍ତୁ ଯେହେତୁ କି ଚାଲିଛି ସତ୍ୟାଗ୍ରହ, ଜଳ ସତ୍ୟାଗ୍ରହ, ତା ମୁଖ୍ୟ ଇଏ ସବୁ ବନ୍ଦ ଅଛି। ତ ମୁଁ ଏ ବର୍ତ୍ତମାନ ହରିଶଙ୍କର ଦର୍ଶନ କରିକି ଆସିସାରିଛି। ତ ଦେଖିପାରୁଥିବେ ଯେହେତୁ ଏଠି ଚାଲିଛି ଜଳ ସତ୍ୟାଗ୍ରହ, ତ ବର୍ତ୍ତମାନ ଆଜି ବନ୍ଦ ରହୁଛି। ତ ଭାଗ୍ୟ ଭଲ, ତ ଭଗବାନଙ୍କ ଦୟାରୁ ମୁଁ ଆଜି ଦର୍ଶନ କରିପାରୁଛି। ବର୍ତ୍ତମାନ ଚାଲୁ ଉପରକୁ ଦେଖାଯିବ। ଲୋକମାନେ ଏଇଠି ଖସିକି ଯାଆନ୍ତି, ଏଇଠି ଖସିବେ ଏଇଠି। ଘଟଣାର ତାଲେ ତାଲେ କହିବାକୁ ଇଚ୍ଛା ହେଇଯାଉ। ଆମେ ବର୍ତ୍ତମାନ ଯିବା ଉପରକୁ, ଯେଉଁଠି ଅଛି ହରିଶଙ୍କର ଝରଣା। ତ ଉପରକୁ ଯାଇକି ଦେଖିଲେ ହେବ ଯେ ହରିଶଙ୍କରର
ପ୍ରକୃତ ସୌନ୍ଦର୍ଯ୍ୟ କ'ଣ, ଯାହା ଆମେ ଷଷ୍ଠ ଏବଂ କିମ୍ବା ସପ୍ତମରେ ପଢ଼ିଥିଲେ। ତ ଦେଖିପାରୁଥିବେ ଏଇଠି ଝରଣାର ଉପରି ଭାବ ଝରଣା ଏଇଠି ବଢ଼ି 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 ଚାଲିଛି ବଢ଼ି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ଏହି ଝରଣା ଝରଣା। ତ ଆପଣ ଇଚ୍ଛା ଦେଖିପାରୁଥିବେ ଝରଣାକୁ ଦେଖିଲେ ଲାଗୁଥିବ ଯେମିତି ସାଙ୍ଗେ ସାଙ୍ଗେ ଯାଇ ଗାଧେଇ ପଡ଼ିବ। ସକାଳୁ ଗାଧେଇକି ଆସିଛି କିଛି କରିପାରିବ ନାହିଁ। ଦେଖିପାରୁଥିବେ ଏଇଟା ହେଉଛି ମୁଖ୍ୟ ପ୍ରବେଶ ପଥ, ଯେଉଁ ପଥ ଦେଇ ହରିଶଙ୍କର ମନ୍ଦିରକୁ ଯିବେ। ତ ବର୍ତ୍ତମାନ ଆମର ସମୟ ଆସିଯାଇଛି ଯେ ଆମେ ହରିଶଙ୍କରରୁ ପ୍ରସ୍ଥାନ ନେବୁ।
ଦେଖୁଥିବେ ଜଳ ସତ୍ୟାଗ୍ରହ ପାଇଁ ସବୁକିଛି ବନ୍ଦ ଅଛି, ଭିତରେ ବି ସବୁ ବନ୍ଦ ଅଛି, ଏଠି ବାହାର ଦୋକାନ ବଜାର ସବୁ ବନ୍ଦ। ଜଳ ସତ୍ୟାଗ୍ରହକୁ ସପୋର୍ଟ କରିବି, ସବୁ ବନ୍ଦ, ଏ ଟୁ ଜେଡ୍ ସବୁ ବନ୍ଦ। ଜଳ ସତ୍ୟାଗ୍ରହ ପାଇଁ ସବୁ ଦୋକାନ ବଜାର ସବୁ ବନ୍ଦ। ବର୍ତ୍ତମାନ 9:00 ଯାଏ 15 ମିନିଟ୍ ଅଛି, ହେଲେ କିଛି ବି ଖୋଲି ନାହିଁ। ତ ଇଏ ହେଉଛି ଡିଅର୍ ପାର୍କ, ଦେଖିପାରୁଥିବେ ସବୁ ହରିଣ ଆଡ଼େ ସବୁ ବୁଲୁଛନ୍ତି, ମୟୂର ବି ଅଛି, ହରିଣ ସବୁ ବୁଲୁଛନ୍ତି, ଦେଖୁଥିବେ। ମୋର ଆଶ୍ରୟସ୍ଥଳୀ ମିଶନ ଶକ୍ତି ପାନ୍ଥ ନିବାସ, ତ ଏଇଟା ହେଉଛି ତା'ର କାଫେ। ଏହାର ଖାଦ୍ୟ ଠିକ୍ ଠାକ୍ ଚଳିବ, କାଲି ଯାହା ଆମେ ଖାଇଥିଲୁ। ତ ଏହା ହେଉଛି ତାହାର ଫଟୋ, ଦେଖିପାରୁଥିବେ କ୍ୟାଫେର ଇଣ୍ଟେରିୟର ଭିୟୁ। ତ ଏଠି ଲୋକ ଏତେ କେହି ନାହାନ୍ତି, ତ ମୁଁ ଯେହେତୁ ଏଇଟା ଅକ୍ଟୋବର ମାସରେ ଆସିଛି, ଏଇଥିରେ ଆପଣଙ୍କୁ ପନ୍ଥ ନିବାସର ସବୁକିଛି ଡିଟେଲ୍ସ ମିଳିପାରିବ। ତ ଇଏ ହେଉଛନ୍ତି ସେଇ ତାଙ୍କର ମେମ୍ବର ସବୁ। ହରିଶଙ୍କର ଆପଣଙ୍କୁ ବିଦାୟ ଜଣାଉଛି।